କାହା କଥା ସହିବି ମ୍ୟାଡାମ କହୁନାହାନ୍ତି? କିନ୍ତୁ ଆପଣ ତ ଠିକ ଅଛି। ଚାହୁଁଛନ୍ତି ନା ମୁଁ ଭିକ ମାଗି ଆଉ ଥରେ? ମୋ ସାଙ୍ଗରେ ଏମିତି ଲାଗିଲା ମାନେ ମୁଁ କୁଆଡେ ଯିବି? ନିହାତି ଷ୍ଟୁଡିଓ ଛାଡିଦେବି, ଗୀତ ଛାଡିଦେବି, ଛାଡିକି ଯୋଉ ରାସ୍ତା ଥିଲେ ସେଇ ରାସ୍ତାକୁ ଯିବି। ଯଦି ମୁଁ ଭୁଲ କରିଛି ତାଙ୍କୁ ଗୋଡ ଧରି କ୍ଷମା ମାଗି, ଆଉ କେମିତି କଣ କ୍ଷମା ମାଗିବି କହୁନାହାନ୍ତି? ଅଡିଓ କଲ୍ ମୁଁ କରିନାହିଁ, କିଏ ଗୋଟେ ମୋ ବିରୋଧରେ କରିକି ଏମିତି ଫାଟ ସୃଷ୍ଟି କରିଛି ମ୍ୟାଡାମ। ଭାଇ ଭଉଣୀର ସମ୍ପର୍କରେ ଫାଟ ପଡ଼ିଛି କି ନାହିଁ ମୁଁ ଜାଣିନି, କିନ୍ତୁ ବୋଧହୁଏ ଏଠି ଅନେକ ପ୍ରତିଶ୍ରୁତି ବନ୍ଧା ପଡ଼ିଯାଇଛି। ଆଜି ଭଉଣୀଟିଏ କାନ୍ଦୁଛି, ଭାଇ ସେଠି ନିଜର ସତକୁ ବୟାନ କରିବାରେ ଲାଗିଛି, କିନ୍ତୁ ପ୍ରମାଣ ଅଛି କି ନାହିଁ ମୁଁ ଜାଣିନି। ଆଜି ଭଉଣୀଟିଏ ମୋ ପାଖରେ ବସିଛି, ଯିଏକି କାଲି କି ପହର ଦିନ କି କେବେ ବି ଗଣମାଧ୍ୟମ ସାମ୍ନାରେ କହୁଥିଲା କି ମୁଁ ଅଛି ତ ତାଙ୍କ ପାଇଁ ଅଛି, ଆଉ ଏଠି ପର୍ଯ୍ୟନ୍ତ ପହଞ୍ଚିଛି ତ ତାଙ୍କ ପାଇଁ ଅଛି। ଆଉ ଆଜି ସିଏ ଅନେକ ଲାଞ୍ଛନାର ଶିକାର ହେଉଛି, ଆଉ ସେଥିପାଇଁ ଆଖିରେ ତାଙ୍କର ଲୁହ ଝରୁଛି। ପ୍ରଥମେ ତ ଦିଦିଙ୍କୁ କହିବି କି ଦିଦି, ପ୍ଲିଜ କାନ୍ଦନି ଆଉ ଉତ୍ତର ରଖ। ଭାଇଙ୍କ ପ୍ରତି ଅଭିମାନ ଅଛି କି ଭୁଲ ମାଗିବାକୁ ଚାହୁଁଛ? ମୋର କିଛି ଅଭିମାନ ନାହିଁ ତାଙ୍କ ଉପରେ। ଯଦି ମୁଁ ଭୁଲ କରିଛି ତାଙ୍କୁ ଗୋଡ ଧରି କ୍ଷମା ମାଗି, ଆଉ କେମିତି କଣ କ୍ଷମା ମାଗିବି କହୁନାହାନ୍ତି? ଅଡିଓ କଲ୍ ମୁଁ କରିନାହିଁ, କିଏ ଗୋଟେ ମୋ ବିରୋଧରେ କରିକି ଏମିତି ଫାଟ ସୃଷ୍ଟି କରିଛି ମ୍ୟାଡାମ। ସେ ଯୋଉ କହୁଛନ୍ତି କି ଅପଶବ୍ଦ ବ୍ୟବହାର କରିଛନ୍ତି, ଆପଣ ସେଗୁଡା କିଛି କରିନାହାନ୍ତି? ନାଇଁ ମ୍ୟାଡାମ, ମୁଁ କେବେ ସେମିତି କରିନାହିଁ। ତ କାହିଁକି ଏଗୁଡା ଷଡଯନ୍ତ୍ର କିଏ କରିଛି ବୋଲି ଆପଣଙ୍କୁ ଲାଗୁଛି? କଣ ମୁଁ ଜାଣିବି କେମିତି ମ୍ୟାଡାମ କିଏ ସେମିତି କରିଛି? ଆଚ୍ଛା, କିଏ ମାନେ କିଏ କରିଛି ଏମିତି? ଦୁନିଆ ସହିପାରିଲାନି କି ଆପଣଙ୍କର ତାଙ୍କର ସମ୍ପର୍କ କି ଭାଇ ଭଉଣୀର ସମ୍ପର୍କ ଦୁନିଆ ସହିପାରିଲାନି ବୋଲି ଲାଗୁଛି କି, ଯେ ତାଙ୍କ ଭିତରେ ଆପଣଙ୍କ ଭିତରେ ଫାଟଟା ସୃଷ୍ଟି ହେଇଛି? ସେମିତି ତ ମ୍ୟାଡାମ ମୁଁ ଜାଣିନି, ତ ହେଇପାରେ ସେମିତି କରି। କାନ୍ଦୁଛନ୍ତି କଣ ପାଇଁ? ଖରାପ ଲାଗୁଛି କି ରାହୁଲ ଭାଇଙ୍କ ପାଇଁ ଆପଣଙ୍କୁ ଖରାପ ଲାଗୁଛି, ଯେ ଆପଣଙ୍କ ପାଇଁ ରାହୁଲ ଭାଇଙ୍କୁ ଅନେକ କଥା ଶୁଣିବାକୁ ମିଳୁଛି? ଖରାପଟା କୋଉ କଥା? ଖରାପଟା ଲାଗୁଛି ରାହୁଲ ଭାଇ ଯେଉଁ ତ ମାନେ ମୋ ପାଇଁ ଶୁଣୁଛନ୍ତି ଦୁନିଆ କଥା, ତ ମୋ ସାଙ୍ଗରେ ଏମିତି ଲାଗିଲା ମାନେ ମୁଁ କୁଆଡେ ଯିବି? ନିହାତି ଷ୍ଟୁଡିଓ ଛାଡିଦେବି, ଗୀତ ଛାଡିଦେବି, ଛାଡିକି ଯୋଉ ରାସ୍ତା ଥିଲେ ସେଇ ରାସ୍ତାକୁ ଯିବି। ଲୋକ ମତେ ଦୁନିଆ କଥା ଦୁନିଆ ଲୋକ କହିବେ ଯେଉଁ ତ କାହା କଥା ସହିବି ମ୍ୟାଡାମ କହୁନାହାନ୍ତି? କିନ୍ତୁ ଆପଣ ତ ଠିକ ଅଛି। ଚାହୁଁଛନ୍ତି ନା ମୁଁ ଭିକ ମାଗି ଆଉ ଥରେ? ସେଥିପାଇଁ ତ କହିଲେ ମୁଁ କାହାକୁ ସାହାଯ୍ୟ କରିବିନି। ଯିଏ ଭିକ ମାଗୁଛି ମାଗୁ, ତାଙ୍କ କହିବା ମତଲବ ତ ସେଇଆ ନା। କିନ୍ତୁ ଆପଣ ତ ଠିକ ଅଛନ୍ତି ନା, ତ ଡରୁଛନ୍ତି କଣ ପାଇଁ? ସତକୁ କେବେ ଡରିବାକୁ ପଡେନି ନା ଦିଦି। ତ ଆପଣ କାହିଁକି ଡରୁଛନ୍ତି? ଆପଣ ତ କିଛି କହିନାହାନ୍ତି ନା, ତ ଡରୁଛନ୍ତି କଣ ପାଇଁ? ବାର ବାର ମ୍ୟାଡାମ ଖାଲି କଥା ଆସୁଛି କି ଯେ ଏମିତି କରିଛି, ସେମିତି କରିଛି, ତାଙ୍କୁ ଫାଶୀ କରିଦେବି, ଜେଲ ଦେଇଦେବି, ଏସବୁ ମ୍ୟାଡାମ କାହିଁକି? ମୁଁ କେବେ କିଛି କହିଛି? ତାଙ୍କୁ ପଚାରନ୍ତୁ, ଡାକନ୍ତୁ ରାହୁଲ ଭାଇଙ୍କି, ମୁଁ ସେମିତି କହିଛି କି ନାହିଁ? ଫୋନ କରିଛନ୍ତି ନା? ହଁ। କଣ କହିଲେ ସେ? ଉଠେଇଲେନି ଫୋନ, ଉଠଉନାହାନ୍ତି ମୋ ଫୋନ। 10 ଥର କାନ୍ଥରେ ଫୋନ ମାରି ସାରିଲେଣି, ଉଠଉନାହାନ୍ତି। ଯଦି ସେ କେବେ ଫୋନ ଉଠାନ୍ତି, ଆପଣ କଣ କହିବେ? ମୁଁ ମ୍ୟାଡାମ ଆଉ କଣ କହିବି? ଯଦି ଆପଣଙ୍କୁ ସେ ଦେଖା କରିବାକୁ ଆସନ୍ତି କିମ୍ବା ଫୋନ ଉଠାନ୍ତି, ଆପଣ କଣ କହିବେ? ଭୁଲ ମାଗିବେ? ହଁ, ଭୁଲ ତ ମାଗିବି, ଗୋଡ ତଳେ ତ ପଡିବି। ଯଦି କହିବି 6 ସାପୁଡା ମତେ ମାର ବୋଲି କହିବି, ଆଉ କଣ କହିବି? ଯଦି କହିବି ତ ତଡି ଦିଅ, ପୁରା ଷ୍ଟୁଡିଓରୁ ତଡି ଦିଅ, ମୁଁ ତାକୁ ସେ ସବୁ ଇଏ କରି ନିଗର ଯେମିତି ଭିକ ମାଗୁଛି ସେମିତି ମାଗିବି, ଆଉ ମୁଁ କଣ କହିବି? କିନ୍ତୁ ସିଏ ତ ଖୁସି ନା ଆପଣଙ୍କ ସଫଳତାରେ, ସବୁବେଳେ ଚାହିଁଛନ୍ତି ଯେ ତାଙ୍କ ଭଉଣୀ ଆଗକୁ ଯଦି ଖୁସି ହେଇଥାନ୍ତେ ତାହେଲେ ଫୋନ ଉଠେଇଥାନ୍ତେ, କଥା ହେଇଥାନ୍ତେ, କି ଯାହା ଯେମିତି ହେଇଛି ବୁଝାମଣା ହେଇଯାଇଥାନ୍ତା, ଏତେ ଆଗକୁ ଇସ୍ୟୁ ହେଇନଥାନ୍ତା କି କଥା ଗୁଡା ଏମିତି ବଢି ବଢି ଯାଇନଥାନ୍ତା ମ୍ୟାଡାମ। ଆଚ୍ଛା, ଲୋକ ତାହେଲେ ଖରାପ ଆପଣଙ୍କୁ ଭାବୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ଆଜ୍ଞା, ମତେ ଲୋକ ବି ଖରାପ ଭାବୁଛନ୍ତି, ରାହୁଲ ଭାଇ ବି ଖରାପ ଭାବୁଛନ୍ତି। ରାହୁଲ ଭାଇ ବି ଦୁନିଆ କଥା ମତେ କହିଛନ୍ତି ଯେ ମୋ ଭଉଣୀ ଏମିତି କହୁଛି, ସେମିତି କହୁଛି, ଯେମିତି ଜେଲରେ ପୁରେଇ ଦବ, ଅଡିଓ କଲରରେ ଏମିତି ଧମକ ଚମକ ଦଉଛି। ଏଗୁଡ଼ା ଭୁଲ, ମୁଁ ଜମା ସେମିତି କହିନାହିଁ କିଛି ବି। ଆଚ୍ଛା, ଆଉ ପ୍ରମାଣ କିଛି ଅଛି ସେମିତି ଯେ ଆପଣ କିଛି କହିନାହାନ୍ତି ବୋଲି? କାହିଁକି ନା ସେ ତ ଅଡିଓ ଶୁଣାଉଛନ୍ତି। ଏ ଶୁଣାଉଛନ୍ତି ମ୍ୟାଡାମ, କିଏ କଣ କରିଛି ରେକର୍ଡିଂ ମୁଁ ସେଟା ତ ଜାଣିନି, କିନ୍ତୁ ମୋ ସେ ଭଏସ ନୁହେଁ ମ୍ୟାଡାମ। ଆପଣ ସେଟା କହିନାହାନ୍ତି? ନାଇଁ ମ୍ୟାଡାମ। ତ ବର୍ତ୍ତମାନ ଲୋକଙ୍କୁ କଣ କହିବେ? ଆପଣଙ୍କର ସତଟାକୁ କେମିତି ପ୍ରମାଣ କରିବେ ବୋଲି ଭାବିଛନ୍ତି? କିଛି ଭାବି ନାହାନ୍ତି? ଆଚ୍ଛା, ରାହୁଲ ଭାଇ ଚାହୁଁଛନ୍ତି ସେ ଆସନ୍ତୁ ବୋଲି ଆପଣଙ୍କ ସହିତ ଦେଖା? ଆଜ୍ଞା, ହଁ। କଣ ଚାହୁଁଛନ୍ତି? କିଛି କହିବାକୁ ଚାହିଁବେ ଆମ ମାଧ୍ୟମ ଭାଇଙ୍କୁ? ଭାଇଙ୍କୁ କଣ କହିବା ପାଇଁ ଚାହିଁବି, ଯେଉଁ ତ ମୁଁ ଯଦି ଭୁଲ କରିଛି, ଯଦି କିଛି କହିଛି, ମତେ 6 ଚାପୁଡା ବାଡାନ୍ତୁ। ମୁଁ ଯଦି କହିବେ ଗୋଡ ହାତ ତଳେ ପଡି ଯାଉଛି, ଭୁଲ ମାଗୁଛି, କିନ୍ତୁ ମତେ ଏତେ ବଦନାମି ନ ଦିଅନ୍ତୁ କେହି। ମୁଁ ଚାହୁଁନି ଏତେ ବଦନାମି ନବା ପାଇଁ। କହିବ ଯଦି ଷ୍ଟୁଡିଓରୁ ଗୀତ ଫିତ ଛାଡ଼ିଦେବି, ଛାଡ଼ିକି ଯାଇକି ନିଙ୍ଗରା ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗି ନହେଲେ ପିଲାକୁ ବଡ କରିବେ। ଆଉ କଣ କହୁଛନ୍ତି କଣ? ଏତେ ବଦନାମି ଦିଅନ୍ତୁନି ପ୍ଲିଜ। ବଦନାମ ଏଠି କିଏ କରୁଛି? ସେଇଟା ତ ମୁଁ ଜାଣିପାରୁନି କିଏ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଏଇ କଥାରେ ଆପଣ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଚାହୁଁଛନ୍ତି ଯେ ଏଇଠି ଏଇଟା ଅଟକି ଯାଉ, ଏହାର ସମାଧାନ ହଉ? ଆଜ୍ଞା ହଁ, ମୁଁ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଚାହୁଁଛି। ଆଉ ଏଇଟା ଅଟକି ଯାଉ, ସମାଧାନ ହେଇଯାଉ ଏ କଥାର। କେମିତି ସମାଧାନ ହଉ ବୋଲି ଭାବୁଛନ୍ତି? କେମିତି କଲେ ସମାଧାନ ହବ? ଆପଣ ତାଙ୍କ ରାହୁଲ ଭାଇ ଆସନ୍ତୁ, ସମସ୍ତେ ମିଡିଆ ବି ଆସନ୍ତୁ, ସେଇଥିରେ ସିଏ ବି କହିବେ, ମୁଁ ବି କହିବି, ଗୋଟେ ସମାଧାନ ହିସାବରେ। ଆମର ବାବୁ ଭାଇ ବି ବସିଛନ୍ତି, ସିଏ ବି ବଡ ହିସାବରେ ରହିବେ, ସବୁ ସମାଧାନ କରିବେ। ଯେଉଁ ତ ଆପଣ ମୁହାଁମୁହିଁ ହବାକୁ ଚାହୁଁଛନ୍ତି ଦୁଇ ଜଣ? ଆଜ୍ଞା। ଯଦି ସେ କେବେ ବି ଆପଣଙ୍କୁ କହିଲେ କି ହଁ ତମେ ମତେ ଏଇଟା କହିଛ, ଆପଣ କଣ କହିବେ ସେତେବେଳେ? ମୁଁ କହିବି ମୁଁ ସେମିତି କିଛି କହିନି, ମୁଁ କେବେ ସେମିତି କେବେ କହିନି କାହାକୁ କି କହିବିନି ବି। ଦିଦିଙ୍କ ଆଖିରେ ଲୁହ, ଯେହେତୁ ସେ କହିବାକୁ କିଛି ଶବ୍ଦ ପାଉନାହାନ୍ତି। ମୋ ପାଖରେ ବାବୁ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ତାଙ୍କ ଲୁହ ଦେଖିକି ଆପଣ ମଧ୍ୟ ଇମୋସନାଲ ହେଇଗଲେ, ଆପଣଙ୍କୁ ମଧ୍ୟ ଦୁଃଖ ଲାଗୁଛି, କଣ କହିବେ? ନାଇଁ ଶୁଣ, 2-3 ଦିନ ହେଲା ବି ବହୁତ ବି ଆମକୁ କାର୍ଯ୍ୟ କରିବା ପାଇଁ, ଯେ ଗୋଟେ ଭଉଣୀକି ନେଇକି ଗୀତ କରିବା ପାଇଁ ବାହାରିକି ତା ପାଇଁ ଚିନ୍ତା କରିକି ଯେତେବେଳେ ରାହୁଲ ଆଣିକି ପହଞ୍ଚେଇଲେ ସେ ଜାଗାରେ, ତାଙ୍କୁ ସେତିକି ଜାଗାକୁ ନେଲେ, ସବୁ କିଛି କରିବା ପାଇଁ ମୁଁ ପ୍ରତ୍ୟେକ ସମୟରେ ମଧ୍ୟ ରାହୁଲ ବି କହିବେ, ମୁଁ ପ୍ରତ୍ୟେକ ଷ୍ଟାର୍ଟିଂରୁ ଯେଉଁଦିନ ନ୍ୟୁଜ୍ ପଡ଼ିଥିଲା ମୁଁ ତାଙ୍କ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କଥା ହେଇଛି। ମୁଁ ସେତିକି ବି ଜାଣିଛି ସିଏ ତାଙ୍କ ହିସାବରେ ବହୁତ ପୁରା ଠିକ୍ରେ ରହିଛନ୍ତି। ତ ସସ୍ମିତା ବି ତା ହିସାବରେ ଠିକ୍ ରହିଛି। ସମସ୍ତେ ଏଠି ଯେମିତି କହିବି, ଯଦି ସୁଭାଷ ଭାଇ ଯେମିତିକା ଯାହା ବି ସିଏ ତାଙ୍କ ହିସାବରେ ସବୁ ଠିକ୍ ରହିଛନ୍ତି। କିନ୍ତୁ ମୋର କହିବା ଏତିକି କଥା, ଯାହା ବି ହେଇଛି ତାକୁ ଅନ୍ତ କରିଦିଅନ୍ତୁ। ଯଦି ସିଏ ଗୋଟେ ଭଉଣୀ ହିସାବରେ, ସବୁବେଳେ ମୁଁ କୁହେ ଯେ ଭାଇ ଭଉଣୀର ସମ୍ପର୍କ ଗୋଟେ ବହୁତ ନିବିଡ଼, କାରଣ ଏମିତି ସେ ଯେଉଁ ସମ୍ପର୍କ ତାକୁ ଆମେ କହିପାରିବାନି, କାରଣ କେତେ ରାଗ ରୁଷା କେତେ କ'ଣ ଯାଇଛି, ବହୁତ କିଛି ଯାଏ, ପୁଣି ଭାଇ ଭଉଣୀ ଏକାଠି ହୁଅନ୍ତି। କିନ୍ତୁ ଯଦି ସସ୍ମିତା ଏବେ ସିଏ କହୁଛି ଯେ ମୁଁ ତାଙ୍କ ଗୋଡ଼ ଧରିକି ଭୁଲ ମାଗି ନେବି ସବୁ ମିଡ଼ିଆ ଆଗରେ, ୟାଠାରୁ ବୋଧହୁଏ ଆଉ କିଛି ଦୁଃଖଦାୟକ କଥା ନାହିଁ। ରାକ୍ଷୀ ବାନ୍ଧିବାଟାକୁ ଅପଭ୍ରଂଶ କରି ରାକ୍ଷୀ ବାନ୍ଧିବେନି ଆଉ କଣ ଦେବେ ଯୋଉଟା କୁହାଯାଉଛି, ସେଇଟା କେତେ ଦୂର ଠିକ? ହଁ, ସେଇଟା ବି ଗୋଟେ କଥା। କାରଣ ଦେଖ, ଯେତେବେଳେ ଗୋଟେ ଭଉଣୀଟିଏ କହୁଛି ତାକୁ ରାକ୍ଷୀ ବାନ୍ଧିବା ପାଇଁ କହୁଛି, ସେଠି ତାକୁ ଯଦି ଆମେ ଗୋଟେ ବଜେଇବା ଯେ ରାକ୍ଷୀ ବାନ୍ଧିବା ବଦଳରେ ଯେ ସସ୍ମିତା ଦେଲେ କିଳା, ତ ଏଇଟା କେତେ ଜୋର ଠିକ୍? କାରଣ ନିଜର ଆମର ଯଦି କୌଣସି ଟିଆରପି କୌଣସି ଇଏ ପାଇଁ ସବୁ ପବ୍ଲିସିଟି ପାଇଁ ସେଇଟା କରନ୍ତୁନି। କାରଣ ମୁଁ ଗୋଟିଏ କଥା ବାରମ୍ବାର କରିକି କହୁଛି, ଏବେ ବି ସେ ସସ୍ମିତା ପାଖରେ ମୁଁ ବି ବସିଛି, ଆଜି ବି ଷ୍ଟୁଡ଼ିଓକୁ ସୁଭାଷ ଭାଇ ବି ଆସିଛନ୍ତି, ଯିଏକି ସିଏ ଦେଖିଲେ ଯେ କେମିତି କ'ଣ ଯାହା ବି ହେଲେ ଭଉଣୀଟିଏ ଠିକ୍ଠାକ୍ ତାର ସବୁ ଚାଲିଛି କି ନାହିଁ, ଯିଏ ନିସ୍ୱାର୍ଥପର ଭାବରେ ସମସ୍ତେ ଏଠି କାର୍ଯ୍ୟ କରୁଛନ୍ତି। ତା ସହିତ ମଧ୍ୟ ଏବେ ଆହୁରି କିଛି ପ୍ରଯୋଜକମାନେ ଜଡ଼ିତ ହେଇଗଲେଣି ସସ୍ମିତାଙ୍କୁ, ଯେ କହୁଛନ୍ତି ହଁ ଠିକ୍ ଅଛି ଭଉଣୀ ତମେ ଗାଅ, ତମେ ଯାହା ବି ଯେମିତିକି ଆମ ତରଫରୁ ତମକୁ ସହାୟତା ଆମେ କରୁଛୁ। ତ ସମସ୍ତେ ଚାହୁଁଛନ୍ତି। ତେଣୁ ଏଇ ସମୟରେ ଯେ ସେ ଯେଉଁ କଷ୍ଟଟି କହିଲେ ଯେ ପୁଣି ମୁଁ ସେଇ ଲିଙ୍ଗରାଜ ପାଖକୁ ଫେରିଯିବି, ପୁଣି ଭିକ ମାଗିବି, ବୋଧହୁଏ ବହୁତ କଷ୍ଟ ମୋତେ ଖାଲି ଲାଗୁନି, ସେଇଟା ସମସ୍ତଙ୍କ ଓଡ଼ିଶାବାସୀକୁ ଲାଗୁଥିବ। କାରଣ ଯେଉଁମାନେ ଯଦି କେହି ବି 1% ଯଦି ସସ୍ମିତାକୁ ଭଲ ପାଇବା ଦେଇଥିବେ, ସମସ୍ତଙ୍କୁ ଲାଗୁଥିବ। କାରଣ ଦେଖ ଯେ ଆମେ ଯଦି କେତେବେଳେ ନା କ'ଣ ବହୁତ କିଛି ଜାଗାରେ ଆମେ ଭାବନ୍ତି ଆମର ସ୍ୱାର୍ଥ ପାଇଁ ଆମେ ଥାନ୍ତି। ତ ମୁଁ ଏବେ କହିବି ତ ଆଜି ଯାଏ ଗୋଟେ ଗୀତ ଦୁଇଟା ଗୀତ ମୁଁ ସସ୍ମିତାକୁ ନେଇକି ରେକର୍ଡ଼ ହେବା କଥା ହେଇପାରିନଥିଲା। ମୁଁ ସବୁବେଳେ ଚିନ୍ତା କରୁଥିଲି ସସ୍ମିତା ତୁମେ ଅନ୍ୟ ଚ୍ୟାନେଲ୍ ମାନଙ୍କରେ ବି ଗାଅ, ଗୀତ ଗାଅ, କାରଣ ଏଇଥିପାଇଁ ତୁମେ ସମସ୍ତଙ୍କର। ଏମିତି ବି ମୁଁ କହିବି ସୁଭାଷ ଭାଇ ମଧ୍ୟ ତାଙ୍କ ଚ୍ୟାନେଲ୍ରେ ଯେତେବେଳେ ଗୀତ କରିବା ପରେ ସଡନଲି ଅନ୍ୟ ଚ୍ୟାନେଲ୍ ମାନେ ବି ଆସିଛନ୍ତି, ସେ ଗୀତ ଗାଇବା ପାଇଁ ଦେଇ ଦେଇଛନ୍ତି, ନାଇଁ ତୁମେ ଗାଅ। ତ ସେ ରାହୁଲ ମଧ୍ୟ ଅନ୍ୟ ଚ୍ୟାନେଲ୍କୁ ତ ଗୀତ ନେଇ ସେ ସେଠି ମଧ୍ୟ ଇଏ କରିଛି, ଗାଇବାର ସୁଯୋଗ ଦେଇଛି। ତେଣୁ ସମସ୍ତେ ଏଠି ସସ୍ମିତା କେମିତି ଆଗକୁ ଯିବା କଥା ଚିନ୍ତା କରିଛନ୍ତି। ତେଣୁ ସେଇଟାକୁ ଯଦି ନେଇକି ଆମେ ଏବେ ଗୋଟେ ବଡ଼ ଜିନିଷ ଇସ୍ୟୁ ତିଆରି କରିବା, ବୋଧେ ଦେଖ ସମସ୍ତେ ସମସ୍ତଙ୍କ ବାଟରେ ରହିଯିବେ। ଭାଇ, ଏବେ ଯୋଉ ଜିନିଷଟା ଚାଲିଛି, ସିଏ ତାଙ୍କୁ ଦୋଷ ଦଉଛନ୍ତି, ଇଏ ତାଙ୍କୁ ଦୋଷ ଦଉଛନ୍ତି, ଆକ୍ଚୁଆଲ ଅପରାଧୀ କିଏ ବୋଲି ମୁଁ ପଚାରିବି ଯଦି, ଆପଣ କଣ? ଶୁଣ, ମୁଁ ମୋ ମତରେ କଥା କହିବି ଯେ ଗୋଟିଏ କଥା କହିବି, ଅପରାଧୀ ଯିଏ ବି ହେଇଥାଉ, ଆମେ ଯଦି ତାକୁ ଭିତରେ ଭିତରକୁ ଯିବା, ଏଠି ଆମେ କୋର୍ଟ କଚେରୀକି ଯିବାର ଅଛି କି ନାହିଁ ନା? ତାହେଲେ ଯିଏ ଅପରାଧୀ ହେଲା ଆମେ ଭାବିବା କାହିଁକି? ତାକୁ କିଏ ଅପରାଧୀ ବୋଲି ଚିନ୍ତା କରାଉଛନ୍ତି? ନା କେବଳ ଯେଉଁ ଚ୍ୟାନେଲ ଚିନ୍ତା କରୁଛନ୍ତି ମୋତେ ମୋ ଟିଆରପି, ସେ ଚ୍ୟାନେଲ ଭିତରେ କେହି ବି ଥାଇପାରନ୍ତି ଯିଏକି ଚିନ୍ତା କରୁଛନ୍ତି ଆମକୁ ଆମ ନିଜର ଟିଆରପି ଦରକାର, ସବୁ କିଛି ଦରକାର। ଭାବିକି କାହିଁକି ଏତେ ଚିନ୍ତା କରୁଛନ୍ତି? ତ ବାରମ୍ବାର କରିକି କୁହାଯାଉଛି, ସସ୍ମିତା ଚାହୁଁଛି ଯେ କି ଠିକ୍ ଅଛି ରାହୁଲ ଭାଇ ତମେ ଆସ, ମୁଁ ଭୁଲ ମାଗିଦେବି, ବରଂ ମୋ ଜାଗାକୁ ପଳେଇ ଯିବି। ୟାଠାରୁ ଆଉ କ'ଣ କଥା ଅଛି ମୋତେ କହିଲେ? ଯୋଉ କଥାଟା ଆପଣ କହିଲେ କି ସଫଳତା ସବୁବେଳେ ସେ ମଣିଷଟି ଚାହୁଁଥିଲା କି ମୋ ଭଉଣୀ ଆଗକୁ ଯାଉ, ତ ବର୍ତ୍ତମାନ ଯୋଉ ବି ଗଣମାଧ୍ୟମ ତା ସସ୍ମିତାଙ୍କର ବିରୋଧରେ ବଜାଉଛନ୍ତି କିମ୍ବା ଯାହା ବି ରଖୁଛନ୍ତି, ସେତେବେଳେ ତାଙ୍କୁ ସେଇଠି ସମର୍ଥନ କରିବା ଦରକାର କି ତାଙ୍କୁ ବିପକ୍ଷରେ ଯିବା ଦରକାର କି ମୋ ଭଉଣୀ ନାଁରେ ଏମିତି ବଜା? ନାଇଁ, ସେଇଟା ନିହାତି ଭାବରେ ତ ମୁଁ ଚିନ୍ତା କରୁଛି। ମୁଁ ମଧ୍ୟ ଆଜି କଥା ହେଇଛି ରାହୁଲ ସହିତ। ମୁଁ କହିଲି ରାହୁଲ ତମେ ସବୁ ସେସବୁକୁ ଆଉ ବସିବା ପାଇଁ ଯାଅନି, କାରଣ ତମେ ସେଠି ବସିବା ଅପେକ୍ଷା ବୋଧହୁଏ ଭାବୁଛି ଏଠି ଆସିକି ବସିଲେ ସେ ଭଉଣୀଟା ପାଖର ସାରା ଓଡ଼ିଶାବାସୀ ବି ଦେଖିବେ, ତମ ପାଖରେ ମହାନତା ଅଛି ମୁଁ ଜାଣିଛି, ତମେ ଆସ। ହେଲେ ମୁଁ ନିଜେ ବି ଜାଣିପାରୁନି ରାହୁଲ କାହିଁକି ତମେ ଆସୁନ, ଏଇ ଜିନିଷ ପୂର୍ଣ୍ଣଚ୍ଛେଦ କାହିଁକି ପକଉନ? କାରଣ ତମେ ପୂର୍ଣ୍ଣଚ୍ଛେଦ ନ ପକାଇବା ଦ୍ୱାରା ଏଇଟା ବଢ଼ି ବଢ଼ି ଚାଲିଛି। ତାହେଲେ କେତେ ଦିନ ଏଇଟା ବଢ଼ିଥିବ? ବର୍ତ୍ତମାନ ପାଇଁ ଯେଉଁ ଜିନିଷ ହେଲା ହାମ୍ପରେ ଏଇଆ ହେଉଛି ଯେ ତା ଗାଇବାରେ ଯେଉଁ ପ୍ରଯୋଜକମାନେ ଚିନ୍ତା କରୁଛନ୍ତି, ଧର ସେ ଦୁଇଟା ଆଉ ଗୀତ ଗାଉ କ'ଣ ଯାଉ, ସେ ଯେତେ ତା ମାଇଣ୍ଡ ଯେତେବେଳେ ଏପଟ ସେପଟ ହେଉଛି, ସେ କହୁଛି ସାର୍ ମୁଁ ଆଉ ଗାଇପାରିବିନି। ତ ନିହାତି ଭାବରେ ଦେଖନ୍ତୁ, କାରଣ ଯେତେବେଳେ ମୁଁ ଗୋଟେ ଆଜି କହିବି ଯେ କି ଏଇ ମଣିଷଟା ମୋ ପାଇଁ ଭଲ, ଯେତେବେଳେ ପୁଣି ମୁଁ ଚିନ୍ତା କରିବି କହିବି ନାଇଁ ନାଇଁ ଏ ମଣିଷଟା ଖରାପ, କେହି ନା କେହି 10 ଜଣଙ୍କ ଭିତରୁ 2 ଜଣ ତ ଚିନ୍ତା କରିବେ ନିହାତି ଭାବରେ ଖରାପ ନା। ହୁଏତ ତା ଭିତରୁ 8 ଜଣ ଚିନ୍ତା କରିବେ ଇଏ ମଣିଷକୁ ଭଲ କହିଥିଲା, ଆଜି କେମିତି ଖରାପ କହୁଛି, କିନ୍ତୁ 2 ଜଣ କହିବେ। ଆମେ କାହିଁକି ସେଇ ଜାଗାକୁ ଯିବା? ଆମେ ଚିନ୍ତା କାହିଁକି କରିବା ଯେ ସେମାନେ କହିବେ ବୋଲି? ତ ମୁଁ ତ କହୁଛି ଠିକ୍ ଅଛି, ଯଦି ବି ଆମର ଗୋଟେ ମାନବିକତା ଥାଏ, ସମସ୍ତଙ୍କର ମେଣ୍ଟାଲିଟି ଠିକ୍ ନଥାଏ, ଯଦି ବି ସସ୍ମିତା ତାଙ୍କର ମେଣ୍ଟାଲିଟି ହିସାବରେ ମୁଁ କହିବି ସେ କହିଛନ୍ତି, ସବୁ କିଛି କହିଛନ୍ତି, ବହୁତ ବଡ଼ ଭୁଲ ମଧ୍ୟ କରିଛନ୍ତି। ଭୁଲ ପାଇଁ କିଛି ଶାସ୍ତି ଅଛି କି? ଯଦି ଶାସ୍ତି ଅଛି ତାକୁ ଦିଅ, ତାକୁ ଫାଶୀ ଦେବାର ଅଛି କି ଦିଅ, ତାକୁ ନେଇକି କେଉଁଠି କୋର୍ଟରେ ଛିଡ଼ା କରିବାର ଅଛି କି ଦିଅ, ସେମିତି ତ କିଛି ନାହିଁ ନା। ତାହେଲେ ସେଇଟାକୁ ନେଇକି ଆମେ ଚଲେଇଥିବା, ନ୍ୟୁଜ୍ ଚଲେଇଥିବା, ଆଜି ଏଇଟା କାଲି ସେଇଟା କାଲି ସେଇଟା, ତା ମାନେ ଏଇଟା କ'ଣ ନା? ଶୁଣନ୍ତୁ, ଗୋଟେ କଥା କହିଲି, ରାହୁଲ ଜେଲ୍ ଯିବ କେମିତି? ସେଇଟା ଗୋଟେ ଅସମ୍ଭବ କଥା କହିବା। କାରଣ ସସ୍ମିତା ରାହୁଲକୁ, ରାହୁଲ ନାଁରେ ଗୋଟେ କମ୍ପ୍ଲେନ୍ କରିବ, ରାହୁଲ ଜେଲ୍ ଯିବ, ଏଇଟା ଗୋଟେ ଅସମ୍ଭବ କଥା ନୁହେଁ। ସିଏ ତା ଜାଗାରେ ନିଜେ ଭୁବନେଶ୍ୱର ରାସ୍ତା ଦେଖିନି, ତାକୁ ରାହୁଲ ରାସ୍ତା ଦେଖାଉଥିଲା। ସେ ନିଜେ ବି କହିଛନ୍ତି ସବୁ ଜାଗାରେ ସମର୍ଥନ ରାହୁଲ ମଧ୍ୟ କରିଛନ୍ତି, ମୋ ଭଉଣୀ ଏମିତି ଜାଗାକୁ ଯିବ, ସେମିତି ଜାଗାକୁ ଯିବ, ଏଇଟା କରିବ ସେଇଟା କରିବ। ଆଉ ଏବେ ସେ ଯାଇକି ଥାନା କୋର୍ଟ କଚେରୀ ଦେଖିଦେବ? ତେଣୁ ଏଗୁଡ଼ାକ ଅସମ୍ଭବ କଥା। ତେଣୁ ସବୁଠୁ ଗୋଟେ ଜିନିଷ ସମସ୍ତଙ୍କୁ କହିବି, ପୁଣି ସମଗ୍ର ଓଡ଼ିଶାବାସୀଙ୍କୁ ଏ ଭଉଣୀଟି ପାଇଁ ହାତ ଯୋଡ଼ିବି ଯେ ଆମେ ଯଦି ଆଜିର ସମୟରେ ଆମେ କେତେ ବି ତା ପାଖରେ ଟାଇମ୍ ଦେବୁ, କ'ଣ କରିବୁ, ଯେତେବେଳେ ଆମର ବି କୌଣସି ନା କୌଣସି କାର୍ଯ୍ୟ ଅଛି, ତେଣୁ ଆମେ ସେଥିପାଇଁ ତାକୁ ଯେତିକି ସପୋର୍ଟ କରିବା କଥା ଆଜି ବି ସପୋର୍ଟ କରୁଛୁ। ତେଣୁ ସମସ୍ତଙ୍କୁ ଏଇଠି ପୂର୍ଣ୍ଣଚ୍ଛେଦ ଦେବା, ସେ ରାହୁଲ ଆସ, ସେ ସସ୍ମିତା ପାଖରେ ତୁମେ 2 ପଦ କଥା ହେଇଯାଅ, ଯଦି ତା ଘରକୁ ପଠେଇବାର ଅଛି ତୁମେ ପଠେଇ ଦିଅ, ମନ୍ଦିର ପାଖକୁ ପଠେଇବାର ଅଛି ପଠେଇ ଦିଅ, ଯଦି ତାକୁ ଗୀତ ଗାଇବାର ପୁଣି ଆଗକୁ କିଛି ଚିନ୍ତା କରିବାର ଅଛି ତାକୁ ସେଥିରେ ବି ତାକୁ ନିଅ। କାରଣ ସମସ୍ତେ ବି ଦେଖିପାରିବେ ଛୋଟିଆ ପିଲାଟିଏ, ତାର ଯେତେବେଳେ ସେ ଛୋଟିଆ ପିଲାଟେ ପାଇଁ ବି ଆଜି ସେ ସଂଘର୍ଷ କରୁଛି, ପ୍ରତ୍ୟେକ ସମୟରେ ସଂଘର୍ଷ କରୁଛି ଯେ ମୋ ପିଲାଟିକୁ କେମିତି ମୁଁ ବଡ଼ କରିବି, ତାକୁ କ'ଣ 2 ପଦ କେଉଁଠି ଗୋଟେ ପାଠ ପଢ଼େଇବି, କ'ଣ କରିବି ଚିନ୍ତା କରୁଛି। ତ ଦିଦି, ଆପଣଙ୍କ ଝିଅକୁ ଭାଇ ବହୁତ ଭଲ ପାଉଥିଲେ, ପାଖରେ ଧରୁଥିଲେ, ଅନେକ ସମୟ ବିତଉଥିଲେ, ସେଇ ଛୁଆ ବିଷୟରେ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି? ମନେ ପଡୁଛି କି ସେଇଗୁଡ଼ାକ? ଛୁଆକୁ ତ ଯେଉଁ ତ ମୁଁ ଗୀତ ଗାଇଲେ ସେ ଧରନ୍ତି, ତାକୁ ବହୁତ ଭଲ ପାଆନ୍ତି। ତ ଆଜି ସେ ଏମିତିକା ଗୋଟେ ମାନେ ମୋ ଖାତିରେ ନ ଆସନ୍ତୁ, ସେ ଛୁଆ ଖାତିରେ ତ ଆସନ୍ତୁ, ସେତିକି ବି ସିଏ ମାନିଲେନି କି ଆସିଲେନି। ନିହାତି ମୁଁ କହିବି ଯେଉଁ ଆସିଲେନି କଥା, ଯେଉଁ କଥା ସସ୍ମିତା କହୁଛନ୍ତି, ସେ ଆଜି ଏବେ ବି ଅଭିମାନରେ ଅଛନ୍ତି ଯେ ମୋ ଭାଇ ମୋ ପାଖକୁ ଫେରିବ। ତେଣୁ ମୁଁ ରାହୁଲଙ୍କୁ ପୁଣି ଥରେ କହୁଛି, ରାହୁଲ ତମ ପାଖରେ ଯଦି ସେତିକି ହୃଦୟ ଅଛି, ତମେ ନିହାତି ଆସ ଯେ ସସ୍ମିତାଙ୍କ ପାଖକୁ, ୟାକୁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇ ଦିଅ। ଭଉଣୀ, ତମ ଭଉଣୀ ତମକୁ ଅପେକ୍ଷା କରି ରହିଛି। କାରଣ ଆମେ କାହାରି ସ୍ୱାର୍ଥ ପାଇଁ ଆମେ କହୁନାହୁଁ, କାରଣ ତମରି ଭଉଣୀର ସ୍ୱାର୍ଥ ପାଇଁ ଆମେ କହୁଛୁ। କାରଣ ତୁମ ଭଉଣୀ ଯଦି ତୁମେ କାଲିର ଡେଟ୍ରେ ତୁମେ କହୁଥିଲ ମୋ ଭଉଣୀକୁ କେହି ଭୁଲ ବୁଝନ୍ତୁନି, ମୋ ଭଉଣୀକୁ କେହି ଖରାପ କହିବେନି, ତେଣୁ ଆଜି ଯଦି ତୁମେ ଦୂରରେ ରହୁଛ, ଭଉଣୀ ଫୋନ୍କୁ ଆଭଏଡ଼ କରୁଛ, ତାହେଲେ ତୁମ ଭଉଣୀକୁ କେତେ ଜୋର ଖରାପ କହିବେ ଲୋକ, କେତେ ଜୋର ଭଲ କହିବେ। ତୁମେ ଗୋଟେ ମିଡ଼ିଆରେ ବସି ତୁମେ ନିଜର ମନ୍ତବ୍ୟ ଦେଉଛ, ନିଜର ବାଇଟ୍ ଦେଉଛ, କିନ୍ତୁ ଭଉଣୀ ପାଖରେ ପହଞ୍ଚି ପାରୁନ। ତୁମ ମହାନତା କେତେ ସେଇଠୁ ଜଣାପଡ଼ୁଛି। ତେଣୁ ତୁମର ଯଦି ଏବେ ବି ମହାନତା ଅଛି, ମୁଁ ଜାଣିଛି ରାହୁଲ, ତୁମେ ପ୍ରତ୍ୟେକ ସମୟରେ ମୁଁ ଯେତେ ଥର କଥା ହେଇଛି, ତୁମେ ମୋ ସହିତ କଥା ହେବ, ବହୁତ ଭଲରେ କଥା ହେଇଛ ଯେ ବାବୁ ଭାଇ ନିହାତି ମୁଁ ଚିନ୍ତା କରିଥାନ୍ତି। ଚିନ୍ତା କରିବାର ମାନେ ନୁହେଁ ଯେ ଭଉଣୀ ପୁଣି ସେ ମନ୍ଦିର ପାଖକୁ ଗଲେ ପୁଣି ତୁମେ ଆଣିବା ପାଇଁ ଚିନ୍ତା କରିବ। ଏବେ ସମୟ ଅଛି। ତେଣୁ ଆମେ ଭାବୁଛୁ ସେ ଭଉଣୀ ପାଖରେ ଆମେ ଯେତିକି ଏବେ ସମୟରେ କି ଆମେ ଯାଇନାହୁଁ ଏଇଥିପାଇଁ ଯେ ଯଦି ରାହୁଲ ଏଇ ସମୟରେ ନାହିଁ, ଆମେ ନିହାତି ତା ପାଖରେ ଟିକେ ଆମେ ଆଶ୍ରୟ ହେବା। ତେଣୁ ଆମେ ଚିନ୍ତା କରିବା। ତେଣୁ ସମସ୍ତଙ୍କୁ କହିବି, ଯଦି କେହି ସସ୍ମିତାକୁ ଭୁଲ ବୁଝୁଛନ୍ତି, ସମସ୍ତଙ୍କୁ ସେ ସସ୍ମିତା ତରଫରୁ ମଧ୍ୟ ମୁଁ ହାତ ଯୋଡ଼ି ଯେ ପ୍ରାର୍ଥନା କରିବି, ସମସ୍ତେ କେହି ତାକୁ ଭୁଲ ବୁଝନ୍ତୁନି। କାରଣ କେତେବେଳେ ତା ମୁହଁରୁ ଯଦି ଯାହା ବି କିଛି ବାହାରିଛି, ମୁଁ କହିବି ଭୁଲ, ତା ମୁହଁରୁ ବହୁତ କିଛି ଯାହା ବି ବାହାରିଛି, ମୁଁ ତାକୁ କହିବିନି, ମୁଁ କହିବିନି ଯେ ନାଇଁ ସସ୍ମିତାର ଭୁଲ ନାହିଁ, କିଛି କହିନାହିଁ। ଭୁଲ ହିଁ ସବୁବେଳେ ଭୁଲ। ତେଣୁ ସସ୍ମିତା ଯାହା ବି ଭୁଲ କରିଛି, ସେ ତାକୁ କ୍ଷମା ମାଗି ସାରିଛି। ତେଣୁ ସେଇ କ୍ଷମା ତାକୁ ଦେଇଦିଅନ୍ତୁ ଆଉ ନିହାତି ଭାବରେ ଆସନ୍ତୁ। ତ ତାକୁ ସସ୍ମିତା ସହିତ ନିହାତି ଟିକେ କଥାବାର୍ତ୍ତା କରନ୍ତୁ। ବରଂ ଯଦି ଦରକାର ପଡ଼ିବ, ସେ ତା କ୍ଷେତ୍ରରେ ଯଦି ସେ ନର୍ଭସ୍ ହେଇ ପଡ଼ୁଛି, ଯଦି ତା ଘରକୁ ଚାଲିଯିବ କି କୁଆଡ଼େ ଚାଲିଯିବ, ସେତେବେଳେ ଆମେ ଚିନ୍ତା କରିବା ପଛ କଥା। କିନ୍ତୁ ରାହୁଲ, ତୁମର ମହାନତା ଦେଖିବା ପାଇଁ ତୁମେ ତୁରନ୍ତ ସସ୍ମିତା ପାଖକୁ ଆସ। ଆଜି କେବଳ ଗୋଟେ ଗାୟିକା ନୁହେଁ, ଆଜି ଭଉଣୀଟିଏ ଭାଇଙ୍କୁ ଭିକ୍ଷା ମଧ୍ୟ କରୁଛି କି ଭାଇ ତମେ ଫେରି ଆସ। ତ ବାକି ରହିଲା କି ଏଇସବୁ ଜିନିଷରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ନିଜ ନିଜକୁ କାଦୁଅ ଫୋପାଡ଼ିବା କେବେ ବନ୍ଦ ହେବ ଆଉ ଦର୍ଶକମାନଙ୍କ ଭଲ ପାଇବା କାହାକୁ ମିଳିବ, ସେଇଟା ଦେଖିବାକୁ ବାକି ରହିଲା। ବାକି ଭଉଣୀଙ୍କର ଦୁଃଖ ଶୁଣି ଯଦି ଭାଇ ଫେରି ଆସିଲେ ତ ବୋଧ ହୁଏ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।